1800 ଫୁଟ ପାହାଡ଼ ତଳେ ରହି ଯୁଦ୍ଧ କରିଥିଲା ଭାରତ। ଲଢ଼େଇ କରିଥିଲେ 2 ଲକ୍ଷରୁ ଅଧିକ ଯବାନ, 527 ଜଣ ଶହୀଦ ହୋଇଥିଲେ। 1999 ମେ ମାସରେ ଆରମ୍ଭ ହୋଇଥିବା କାରଗିଲ ଯୁଦ୍ଧ 2 ମାସ 3 ସପ୍ତାହ ଧରି ଚାଲିଥିଲା। ପାହାଡ଼ ତଳେ ଛିଡ଼ା ହୋଇ ଗୁଳି ମାଡ଼ ଖାଇ ଦେଶ ପାଇଁ କିଛି କରି ଦେଖାଇବାର ଜୋଶୀ ଭାରତ ପାଇଁ ସଫଳତା ଆଣିଦେଇଥିଲା ବୋଲି କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଶ୍ରୀ ନାରାୟଣ ମହାନ୍ତି। ସେ କହିଛନ୍ତି ପାକିସ୍ତାନର ବିଶ୍ୱାସଘାତକତାକୁ ଦେଖି ସେ ସମୟର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ଭାରତ କେବେ ପଛଘୁଞ୍ଚା ଦେବା ଶିଖି ନାହିଁ, ଭାରତ ଲଢ଼େଇ କରିବ ଏବଂ ଜିତିବ ମଧ୍ୟ। ଏ ବାକ୍ୟ ହିଁ ସେମାନଙ୍କ ମଧ୍ୟରେ ଭରିଥିଲା ଜିତିବାର ଉଷ୍ମତା। ପାକିସ୍ତାନର ଉଦ୍ଦେଶ୍ୟ ଥିଲା କାଶ୍ମୀର ଓ ଲଦାଖ ସୀମାକୁ ଭାଙ୍ଗି ପ୍ରଭେଦ ସୃଷ୍ଟି କରିବା, କିନ୍ତୁ ଭାରତର ଅପରେସନ ବିଜୟ ସଫଳ ହେଲା ଆଉ ଆଜି ସେହି ଦିନକୁ ଇତିହାସର ସ୍ୱର୍ଣ୍ଣିମ ଅଧ୍ୟାୟରେ ଲିପିବଦ୍ଧ ହୋଇ ରହିଛି। ତାଙ୍କର ଏମ୍ ଥିଲା କେବଳ ଶ୍ରୀନଗର ଲେ କାରଗିଲ ଯେଉଁ ରୋଡ଼ଟା, ସେ ରୋଡ଼କୁ ଧ୍ୱଂସ କରିଦେବା, ତାକି ଲଦାଖ ସହିତ ସମ୍ପର୍କ ଭାରତ ଆଉ ଯେ କାଶ୍ମୀର ବଳି ଦେଇଦେବ, ସେଇଟା ତାଙ୍କର ପ୍ରଧାନ ଥିଲା। ତା ଛଡ଼ା ଏଇଟାକୁ, ଏଇ ଯୁଦ୍ଧଟାକୁ ଗୋଟେ ଇଣ୍ଟରନ୍ୟାସନାଲ ମୋଡ଼ ଦେଇକି ଗୋଟେ ଇଣ୍ଟରନ୍ୟାସନାଲ ସପୋର୍ଟ ପାଇବାର ଗୋଟେ ପ୍ରଚେଷ୍ଟା କରାଗଲା, ଯେଉଁଟାକି ଏତେ କଷ୍ଟ ଭିତରେ, ଏତେ ଦୁର୍ଗମ ପାହାଡ଼, ହାଇଟ୍, ଥଣ୍ଡା, ବରଫ, ଏଇ ଭିତରେ ସେମାନଙ୍କର ଡୋମିନେଟିଂ ପୋଜିସନ୍ ଆମ ତଳେ ଅଛୁ, ସେ ଭିତରେ ଏଇଠିକାର ଭାରତର ପଲିଟିକାଲ, ଡିପ୍ଲୋମାଟିକ୍ ଆଉ ଆଉ ମିଲିଟ୍ରି, ଏ ତିନିଟା ମିଶ୍ରଣରେ ଯେଉଁ ମୁକାବିଲା କରିବାକୁ ପଡ଼ିଥିଲା ତା'ର ଗୋଟେ ଉଦାହରଣ ସ୍ୱରୂପ ଦିଆହେଲା। ସେଇ ଉଦାହରଣ ସ୍ୱରୂପରେ ଯେଉଁଟାକି ପ୍ରକୃତରେ ହାରିବା କଥା ଆମେ ତାକୁ ଭିକ୍ଟ୍ରିରେ ପରିଣତ କଲୁ। ଏଇସବୁ ଯେଉଁ କେତେଟା ଘଟଣା ଯେଉଁ ଭାରତ ସେନାବାହିନୀ କଲେ, ତା'ର ଯେଉଁ ବୀରତ୍ୱଟା ଆଜି ପର୍ଯ୍ୟନ୍ତ ପୁରା ପୃଥିବୀରେ ତାକୁ ବିଶ୍ଳେଷଣ କରୁଛନ୍ତି। ହାଉ କୁଡ୍ ବି ପସିବଲ୍ ଇନ୍ ସ୍ପାଇଟ୍ ଅଫ୍ ସୋ ମଚ୍ ଅଫ୍ ଆଡଭର୍ସ କଣ୍ଡିସନ୍ସ ଷ୍ଟିଲ୍ ୱି ୱନ୍ ଦି ୱାର୍। 22 ବର୍ଷର କାହାଣୀ ଏବେ ଇତିହାସ, ସମୟ ସହିତ ଜୀବନ ଆଗକୁ ବଢ଼ିଛି, କିନ୍ତୁ ପବନରେ ଉଡ଼ୁଥିବା ତିରଙ୍ଗା ଆଜି ବି ଭାରତୀୟ ସେନାଙ୍କ ବିଜୟର ଗାଥା ଶୁଣାଉଛି। ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ବିଶ୍ୱଜିତ ନାୟକ କହିଛନ୍ତି କାରଗିଲ ବିଜୟ ଦିବସ ପୁରା ଭାରତ ପାଇଁ ଏକ ସେଲିବ୍ରେସନର ଦିନ। ପାକିସ୍ତାନ ସହିତ ଭାରତର ଚୁକ୍ତିନାମା ଥିଲା ଯେଉଁଥିରେ ଶୀତଦିନେ ଉଭୟ ଦେଶର ସେନା ନିଜ କ୍ୟାମ୍ପକୁ ଫେରିଥାନ୍ତି, କିନ୍ତୁ ପାକିସ୍ତାନ ବିଶ୍ୱାସଘାତକତା କରି ଆକ୍ରମଣ କରିଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ଓ ରକ୍ଷାମନ୍ତ୍ରୀଙ୍କ ମନୋବଳ ଯୋଗୁଁ ଭାରତ ଆଗକୁ ବଢ଼ିଥିଲା ଏବଂ 90 ଦିନ ରକ୍ତ ଝାଳ ବୁହାଇ ସେଠି ତିରଙ୍ଗା ଉଡ଼ାଇବାର ସଫଳତା ପାଇଥିଲା। ଆମର ଯେଉଁ ବେସିକ୍ ଏଗ୍ରିମେଣ୍ଟ ଥିଲା ପାକିସ୍ତାନ ସହିତ କି ଯେତେବେଳେ ୱିଣ୍ଟର ଟାଇମ୍ ଆସିଯିବ, 2ଟା ଫୋର୍ସର ଲୋକ ବେସ୍ କ୍ୟାମ୍ପ ଛାଡ଼ି ତଳକୁ ପଳାଇବେ। ପାକିସ୍ତାନ ଇଏ ପ୍ଲାନ୍ ଆକ୍ଚୁଆଲି 1998ରେ କରିଥିଲା ଆଉ ତାକୁ ଏକ୍ଜିକ୍ୟୁଟ୍ କଲା ସେ 1999ରେ। 1999ରେ ଯେଉଁ ଗୋଟେ ଚହରାୱା ଥିଲା, ମାନେ ଯାହାର ଗୋଟେ ୟକ୍ ଆପଣ କହିବେ, ଗୋଟେ ବଡ଼ ଗାଈ ହଜିଯାଇଥିଲା, ତ ସିଏ ସେତେବେଳେ ଯେତେବେଳେ ତା ଗାଈକୁ ଖୋଜୁ ଖୋଜୁ ବାଇନାକୁଲରରେ ଦେଖିଲା, ତାପରେ ସେ ଇନଫର୍ମେସନ୍ ଦେଲା, ତାପରେ ଆମେ ସମସ୍ତେ ଜାଣିଛୁ 90 ଦିନର ୱାର୍ ହେଲା। ଆଉ ସେ ୱାର୍ରେ ଇଣ୍ଡିଆନ୍ ଆର୍ମିର ର କରେଜ୍ ଦେଖାଗଲା, କାରଣ ପାକିସ୍ତାନର ଯେଉଁ ମାନେ ଆର୍ମି ଯିଏ ଟେରରିଷ୍ଟ ଆଉଟଫିଟ୍ରେ ଥିଲେ, ସିଏ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ପୋଜିସନ୍ରେ ଅପର୍ ହେଡ଼୍ରେ ଥିଲେ, କିନ୍ତୁ ସେଇଠି ଇଣ୍ଡିଆନ୍ ଆର୍ମିର ଡିଫରେଣ୍ଟ ଇନଫେଣ୍ଟ୍ରି ରେଜିମେଣ୍ଟ ଯେଉଁ କରେଜ୍ ଆଉ ଯେଉଁ ଭେଲୋର୍ ଦେଖାଇଲେ, ସେଥିପାଇଁ କି ଆମେ ଇଣ୍ଟରନ୍ୟାସନାଲ ସିନାରିଓରେ ପାକିସ୍ତାନକୁ ମୁଁତୋଡ଼ ଜବାବ ଦେଲୁ। ଆଉ ଏଠି ମୁଁ ଗୋଟେ ବଡ଼ କଥା କହିବି କି ପଲିଟିକାଲ ଇଣ୍ଟେଣ୍ଟ, ସେତେବେଳେ ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ ଥିଲେ, ଡିଫେନ୍ସ ମିନିଷ୍ଟର ଜର୍ଜ ଫର୍ଣ୍ଣାଣ୍ଡିସ୍ ଥିଲେ, ତାଙ୍କର ଯେଉଁ ଷ୍ଟ୍ରାଟେଜିକ୍ ପ୍ଲାନିଂ ଥିଲା ସେଇଟା ବହୁତ ବଢ଼ିଆ ଥିଲା ଆଜ୍ଞା, କାରଣ ସେତେବେଳେ ୟୁଏସ୍ ଆମ ସାଙ୍ଗରେ ନଥିଲା। ଯେମିତି ୟୁଏସ୍ ଆଜି ଆମ ସାଙ୍ଗରେ ଭଲ କୋଡ଼ିଆଲ ରିଲେସନ୍ସିପ୍ ଅଛି ବା ଆମର ଏକ୍ସଟର୍ନାଲ ରିଲେସନ୍ ବହୁତ ଷ୍ଟ୍ରଙ୍ଗ ଅଛି, ସେତେବେଳେ ୟୁଏସ୍ ଆମ ସାଙ୍ଗରେ ନଥିଲା। ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ନଥିଲା କି ଆମେ GPSରେ ଟ୍ରାକ୍ କରିପାରିବୁ ମୁଭମେଣ୍ଟ କ'ଣ ହେଉଛି, ମେନ୍ଲି ଆମକୁ ଇଣ୍ଟେଲିଜେନ୍ସ ସୋର୍ସରୁ ହିଁ ଖବର ମିଳେ, ତ ଇଣ୍ଟେଲିଜେନ୍ସ ସୋର୍ସ ସେତେବେଳେ ରାଇଟ୍ ଇନଫର୍ମେସନ୍ ରାଇଟ୍ ଟାଇମ୍ରେ ଦେଇପାରି ନଥିଲା, ଯେଉଁଥିପାଇଁ ପାକିସ୍ତାନର ଫୋର୍ସେସ୍ ମାନେ ଟେରରିଷ୍ଟ ଆଉଟଫିଟ୍ରେ ପଶିଗଲେ। କିନ୍ତୁ ତାକୁ ଇଣ୍ଡିଆନ୍ ଆର୍ମିର ପ୍ରତ୍ୟେକ ରେଜିମେଣ୍ଟ
ତାଙ୍କର ରକ୍ତ ଦେଇ ସବୁ ପୋଷ୍ଟକୁ ସେମାନେ ତାଙ୍କଠୁ ଟେକ୍ ଓଭର କଲେ। ଆରାଉଣ୍ଡ 90 ଦିନର କଣ୍ଟିନ୍ୟୁଅସ୍ ୱାର୍ ଚାଲିଲା ଆଉ ଏ ୱାର୍ ପରେ ପାକିସ୍ତାନ ଆର୍ମି ଡିଫିଟ୍ ହେଲା, ତାର ସବୁ ପୋଷ୍ଟକୁ ଆମେ ଟେକ୍ ଓଭର କଲୁ। ଆଉ ଆମେ ସେଇ ଦିନଟାକୁ କମେମୋରେଟ୍ କରିବା ପାଇଁକି ଯେଉଁମାନେ ସବୁ ସୋଲଜର ମାନେ ଶହୀଦ ହୋଇଛନ୍ତି ତାଙ୍କ ଭେଲୋର ପାଇଁକି ଆମେ ବିଜୟ ଦିବସ ବୋଲି ସେଲିବ୍ରେଟ୍ କରୁଛୁ। ଆଜି ପୁରା ଦେଶ ମନେ ପକାଉଛନ୍ତି ଭାରତର ସେହି ଶହୀଦମାନଙ୍କୁ। କାରଗିଲ ବିଜୟ ଦିବସରେ ସେହି ଶହୀଦ ପୁତ୍ରମାନଙ୍କୁ ଶତ ଶତ ନମନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।